ନମସ୍କାର ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ଏହି ନୂଆ ଭିଡ଼ିଓକୁ ସ୍ୱାଗତ ଏହି ଭିଡ଼ିଓରେ ଆମେ ନିଷ୍ଠା ଟ୍ରେନିଂ ଆପ୍ର ମଡୁଲ୍ ସିକ୍ସରେ ଥିବା ସେଟ୍ ଟୁ ର ପଚିଶଟି ପ୍ରଶ୍ନର ସଠିକ୍ ଉତ୍ତର ଆଲୋଚନା କରିବା ତେଣୁ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସି ଡି ଇ ଏଫ୍ଅଲ୍ ଚ୍ୟାନେଲ୍କୁ ସବ୍ସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ପ୍ରତି ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା ପ୍ରଥମ ପ୍ରଶ୍ନ ଟିକେ ଦେଖିବା ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାର କେଉଁ ଶୀର୍ଷକ ସହିତ ଜଡ଼ିତ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବର୍ଷାର ଶବ୍ଦ ସୃଷ୍ଟି କରିବା ଏବେ ଦ୍ୱିତୀୟ ପ୍ରଶ୍ନଟିକୁ ଆମେ ଦେଖିବା ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ ଏହାର କାରଣ ଅପସନ୍ ବି ଦକ୍ଷତା ଭିତ୍ତିକ ଶିକ୍ଷଣ ଦକ୍ଷତା ଭିତ୍ତିକ ଶିକ୍ଷଣ ଫଳାଫଳ ଶିକ୍ଷାଶାସ୍ତ୍ରର ଆବଶ୍ୟକତାକୁ ପୂରଣ କରିଥାଏ ତେଣୁ ବି ହେଉଛି ସଠିକ ଉତ୍ତର तृतीय प्रश्न हौ कला शिक्षार्थीको केही कौशलर को अधिक सक्षम गरिए यहाँ सठिक उत्तर ए चारोटी उत्तरभित्र आम गोट बाछर बा, एकाधिक कौशलर दक्षता सठिक उत्तर अप्सन सि एवर्ती प्रश्न टिके देखेका निम्नोक्त रे कलार क्रियात्मक स्वर कौशल बृहत हुँदै ए चारो अप्सन अच्छा ए चारोटि अप्सन मध्य नृत्य सङ्गीत अप्सन वि हौँ सठिक उत्तर ଏହାର ପରବର୍ତ୍ତୀ ପ୍ରଶ୍ନଟି ଫଟୋଗ୍ରାଫ ବା ଆଲୋକ ଚିତ୍ର ହେଉଛି ଏ ଦୃଶ୍ୟ କଳା କାରଣ ଏଥିରେ ମଧ୍ୟ ଚାରୋଟି ଅପସନ୍ ଅଛି ଏଥିରେ ସଠିକ୍ ଉତ୍ତରଟି ହେଉଛି ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଉପଲବ୍ଧି କରିବାକୁ ଅଭିପ୍ରାୟ ଏ ଅପସନ୍ ବି ଏହା ହେଉଛି ଏହାର ସଠିକ୍ ଉତ୍ତର ଏହାର ପରବର୍ତ୍ତୀ ପ୍ରଶ୍ନଟି ହେଉଛି କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ ଏହାର କାରଣ ଏ ଚାରୋଟି ଉତ୍ତର ଏଠି ଦିଆହେଇଛି ଏହା ମଧ୍ୟରୁ ସଠିକ ଉତ୍ତରଟି ହେଉଛି ଏହା ପାଠ୍ୟ ବିଷୟରେ ଜ୍ଞାନ ଓ ବୋଧ ବୃଦ୍ଧି କରାଏ ଏବଂ କଳାକୁ ପ୍ରସଙ୍ଗଯୁକ୍ତ କରିବାକୁ ପ୍ରଣୟ ମଧ୍ୟ ଦିଏ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର ଏହାପର ପ୍ରଶ୍ନଟି ହେଉଛି ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ ଏଥିରେ ମଧ୍ୟ ଚାରୋଟି ଉତ୍ତର ଦିଆଯାଇଛି ଏହା ଭିତରୁ ସଠିକ୍ ଉତ୍ତରଟି ହେଉଛି କଳାକୁ ବିଭିନ୍ନ ଶିକ୍ଷାଦାନ ପାଠ୍ୟ ବିଷୟ ସହ ସଂଯୋଗ କରିବା ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର ଏହା ପରବର୍ତ୍ତୀ ପ୍ରଶ୍ନଟି ନିମ୍ନତ ମଧ୍ୟରୁ କେଉଁଠି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ ଏଥିରେ ମଧ୍ୟ ଚାରୋଟି ପ୍ରଶ୍ନର ଉତ୍ତର ଅଛି ଏହି ଉତ୍ତର ମଧ୍ୟରୁ ଉଭୟ କ ଓ ଖ ହେଉଛି ଏହାର ସଠିକ୍ ଉତ୍ତର ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କୌଣସି ସଠିକ୍ କିମ୍ବା ଭୁଲ ଉତ୍ତର ନାହିଁ ଅବିବ୍ୟକ୍ତ କରିବାର ସୁଯୋଗ ନଥାଏ ମାନ ଆକଳନର ସୁଯୋଗ ନଥାଏ ଶିକ୍ଷକଙ୍କର ଭୂମିକା ନାହିଁ ଏ ଚାରୋଟି ମଧ୍ୟରୁ ସଠିକ ଉତ୍ତରଟି ହେଉଛି କୌଣସି ସଠିକ କିମ୍ବା ଭୁଲ ଉତ୍ତର ନାହିଁ ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର ଏ ଆଇଏଲ କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅପସନ୍ ବି ହେଉଛି ସଠିକ ଉତ୍ତର ଏହା ବିବିଧ ଶିକ୍ଷଣ ଆବଶ୍ୟକତାକୁ ଅନୁଧ୍ୟାନ କରେ ଏବଂ ଶିକ୍ଷାର୍ଥୀଙ୍କୁ ବିକଳ୍ପ ମାଧ୍ୟମରେ ଅଭିବ୍ୟକ୍ତ କରିବାର ସୁଯୋଗ ପ୍ରଦାନ କରେ ଅପସନ୍ ବି ହେଉଛି ସଠିକ ଉତ୍ତର ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀଙ୍କୁ ଉତ୍ତମ ଭାବରେ ମନୋଯୋଗ କରାଯାଇପାରିବ ଉପରୋକ୍ତ ସମସ୍ତ ଡି ଅପସନ୍ ଡି ହେଉଛି ସଠିକ ଉତ୍ତର କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ ନାଟ୍ୟଶାଳା ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର ଦୃଶ୍ୟ କଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମାନବିକ ଅଭିବ୍ୟକ୍ତି ପାଇଁ ଏହା ହେଉଛି ଏହାର ସଠିକ୍ ଉତ୍ତର କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ ଏଥିରେ ମଧ୍ୟ ଚାରୋଟି ଅପସନ୍ ଅଛି ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ସି ବିଭିନ୍ନ ବିଷୟଗୁଡ଼ିକର ପ୍ରସଙ୍ଗକୁ ଯୁକ୍ତିଯୁକ୍ତ ଶିକ୍ଷାର୍ଥୀ କୈନ୍ଦ୍ରିକ ଓ ଅର୍ଥପୂର୍ଣ୍ଣ ଶୈଳୀରେ ସଂଯୋଗ କରିବାରେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାନ୍ୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛିନ୍ନ ଅଙ୍ଗ ଅଟେ ଅପସନ୍ ଏ କଳା ଦୃଶ୍ୟ କଳା ଅଭିନୟ କଳା ସାହିତ୍ୟ କଳା ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ ଏହି ଚାରୋଟି ଉତ୍ତର ମଧ୍ୟରୁ ଅପସନ୍ ସି ହେଉଛି ନାଟ୍ୟ ଅଭିନୟ ମାଧ୍ୟମ ଅପସନ୍ ସି ହେଉଛି ସଠିକ ଉତ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ ଏ ଆଇଏଲ୍ କଳା ସମନ୍ୱିତ ଉପସ୍ଥାପନ କରିବାକୁ ସମର୍ଥ କରାଏ ଏଥିରେ ଚାରୋଟି ଉତ୍ତର ସକ୍ରିୟାତ୍ମକ କାର୍ଯ୍ୟ ଶିକ୍ଷାଦାନ ବହିପଢ଼ିବା ଘୋଷିବା ଏ ଚାରୋଟି ଉତ୍ତର ମଧ୍ୟରୁ ଅପସନ୍ ଏ ସକ୍ରିୟାତ୍ମକ କାର୍ଯ୍ୟ ହେଉଛି ସଠିକ ଉତ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦୃଶ୍ୟ କଳା ନୁହେଁ ରଙ୍ଗ ଦେବା ପ୍ରାକୃତିକ ଦୃଶ୍ୟ ମୁକ ଅଭିନୟ ପୋଷ୍ଟର ତିଆରି ତ ଅପସନ୍ ସି ମୁକ ଅଭିନୟ ହେଉଛି ସଠିକ ଉତ୍ତର କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ ବା କକ୍ଷଗୁଡ଼ିକୁ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରିବେ କଳାତ୍ମକ ଦିଗକୁ ଭାବାତ୍ମକ ଦିଗକୁ କ୍ରିୟାତ୍ମକ ଦିଗକୁ ଉପରୋକ୍ତ ସମସ୍ତ ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତ୍ୟନ୍ତ ଜରୁରୀ ଭାବଭଙ୍ଗୀ ମୁଖଭଙ୍ଗୀ କଥୋପକଥନ କୌଶଳ ଉପରୋକ୍ତ ସମସ୍ତ ଏଥିରେ ମଧ୍ୟ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ସଠିକ୍ ଉତ୍ତର ପ୍ରସଙ୍ଗର ବିଭିନ୍ନ ଅମୃତ ଧାରଣା ଗୁଡ଼ିକୁ ନିରବହୀନ ଭାବରେ ସାକାର କରାଯାଇପାରିବ ଏଥିରେ ଚାରୋଟି ଉତ୍ତର ଅଛି ଏହି ଉତ୍ତର ଗୁଡ଼ିକ ମଧ୍ୟରୁ ଅପସନ୍ ଏ କଳା ବିଭିନ୍ନ ରୂପକୁ ବ୍ୟବହାର କରି ଏହି ଉତ୍ତରଟି ହେଉଛି ଠିକ୍ ଉତ୍ତର ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା ବେଳେବେଳେ କଦାପି ନୁହେଁ ସର୍ବଦା ଉପରୋକ୍ତ କୌଣସିଟି ନୁହେଁ ତ ଅପସନ୍ ସି ସର୍ବଦା ହେଉଛି ଏହାର ସଠିକ୍ ଉତ୍ତର ମନସୁନ୍ ଡାଏରୀ ଅଧ୍ୟାୟଟି ବା ପ୍ରସଙ୍ଗଟି କଥକାଳୀ ମାଧ୍ୟମରେ ଉପସ୍ଥାପିତ କରାହୋଇ ପାରିବ ଏଥିରେ ମଧ୍ୟ ଚାରୋଟି ଉତ୍ତର ଅଛି ସମ୍ଭବ ଅସମ୍ଭବ ଆଂଶିକ ଭାବେ କେବଳ ଷ୍ଟାଲୱାର୍ଡ଼ସ୍ ଆଂଶିକ ଭାବେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର କଳ୍ପନା ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନତ୍ୱ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଇଥାଏ ପାଠଗୁଡ଼ିକୁ ମନେ ରଖିବା ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ ଉନ୍ନତ ଲେଖା କୌଶଳରେ ଉନ୍ନତ ଶୁଣିବା କୌଶଳରେ ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ ହେଉଛି ଏହାର ସଠିକ୍ ଉତ୍ତର କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ କବିତା ଲେଖିବା ଚିତ୍ର ଦ୍ୱାରା ସଙ୍ଗୀତ ରଚନା ସ୍ମରଣ କରିବା ବା ମନେ ପକାଇବା ତ ଏଇ ଚାରୋଟି ଉତ୍ତର ମଧ୍ୟରୁ ଅପସନ୍ ସି ସଙ୍ଗୀତ ରଚନା ହେଉଛି ଏହାର ସଠିକ ଉତ୍ତର ତ ଇଏ ଥିଲା ଆମର ପଚିଶଟି ପ୍ରଶ୍ନର ଉତ୍ତର ଆମେ ପଚିଶଟି ପ୍ରଶ୍ନର ଉତ୍ତର ମଧ୍ୟ ଦେଇ ଦେଇଛନ୍ତି କୌଣସି କ୍ୱଶ୍ଚିନ୍ ସ୍କିପ୍ କରିନାହାନ୍ତି ତ ଆସନ୍ତୁ ବର୍ତ୍ତମାନ ଏହାକୁ ସବମିଟ୍ କରିବା ଓ ଦେଖିବା ଆମେ କେତେ ନମ୍ବର ରଖିଲେ ବର୍ତ୍ତମାନ ଦେଖୁଛନ୍ତି ଆମେ ପଚିଶରୁ ପଚିଶ ରଖିଲେ ତ ଏ ସମସ୍ତ ଉତ୍ତର ଆମ ସମସ୍ତଙ୍କର ଠିକ୍ ଅଛି